ନେହାର ବେଶୀ ବାଟ ହେଇଯିବ ଆମର ନିବାଘର ନା ନା ଭଲ ଲାଗୁଛି ବାରଟା Sida, helm. Sida dulu. Acting kok juga bede? Acting kok juga main gratis. Ah, kita dia lagi dulu, Pak. Mama କେତେ ଦୋଳି ଖେଳିବ? ମାମା କେତେ ଦୋଳି ଖେଳିବ? ଏ ସେଲ୍ଫି ଗାଇନି। ଗାଡ଼ି ରହିବ। ଗାଡ଼ି ଚାଲ। टेकी पारुनी ପିଲାଙ୍କର ଫଟୋ ଉଠେଇ କେଞ୍ଚିବ ମୋର ତ ମୋ ପିଲାଙ୍କର ଭଲ आस टावर बस ऊपर देखी दाड़ी साड़ पड़ा Selain dah so.
ଆଗୁଆ ହେଲା ହଁ ଦୁଇଟା ଆଗୁଆ ଚାଲ ମତେ ଦେଖ ମତେ ଦେଖ ମତେ ଦେଖ ମତେ ଦେଖ ଏଇଠି ଟିକେଟ କାଟିକି